କରୋନା ଯୋଗୁଁ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବା ପରେ ଚଳଚଞ୍ଚଳ ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର। ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ମିଳିଥିବା ବେଳେ ଶ୍ରୀକ୍ଷେତ୍ରରେ ଏବେ କାଁ ଭାଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇ ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ରକୂଳ ପର୍ଯ୍ୟନ୍ତ ପ୍ରାୟ 2500 ଉଠା ଦୋକାନୀମାନେ ପସରା ମେଲାଇ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ବସିଛନ୍ତି। ଦୀର୍ଘ 9 ମାସ କରୋନା ଯୋଗୁଁ ହାତ ବାନ୍ଧି ବସିଥିବା ବେଳେ ଏବେ ଦୁଇ ପଇସା ବେପାର ହୋଇଥିବାରୁ ସେମାନେ ବେଶ୍ ଖୁସି ଜାହିର କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କୋଭିଡ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହା ପ୍ରଭାବରେ ଶ୍ରଦ୍ଧାଳୁ ସଂଖ୍ୟାରେ ବୃଦ୍ଧି ପାଉନଥିବା ଦେଖିବାକୁ ମିଳିଛି, ଫଳରେ ରୋଜଗାର ଉପରେ ଏହାର ପ୍ରଭାବ ପଡ଼ିଥିବା ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି। ତେବେ କୋଭିଡ୍ କଟକଣାକୁ ଆଉ ଟିକିଏ କୋହଳ କରିବାକୁ ଉଠା ଦୋକାନୀମାନେ ଦାବି କରିଛନ୍ତି। ଟିକେ ଟିକେ ବେପାର ଟିକେ ହେଉଛି, ପିଲାମାନଙ୍କୁ ଟିକେ ଚଳେଇଲା ଆଡ଼ୁ କାହିଁରେ କ'ଣ ଘର ଭଡ଼ା 2000-2500, ଲାଇନ୍ ବିଲ୍ ପାଣି ବିଲ୍ ବାପାରେ ଏତେ ଦେଉ ତ ଦିନ ପଳାଉଛି, ଆଉ ଖାଇବା କ'ଣ ବଞ୍ଚିବା କ'ଣ। 6 କୁଇଣ୍ଟାଲ ଯେତେ ଦୈନିକ 5-6 କୁଇଣ୍ଟାଲ 500-600 କିଲୋ ବିକ୍ରି ହେଉଥିଲା, ବର୍ତ୍ତମାନ 150-150 କିଲୋ ବିକ୍ରି ହେଉଛି। ଯାହା ହେଲେ ମଧ୍ୟ ବେପାର ମାନ୍ଦା ଅଛି, ଯାହାଫଳରେ ଏଇ ଯେଉଁ ମନ୍ଦିରରେ ଯେଉଁ କୋଭିଡ୍ କଟକଣା ନିୟମ ସକାଶେ ଅନେକ ଲୋକ ମଧ୍ୟ ଆସୁନାହାନ୍ତି। ତେଣୁ ମନ୍ଦିରର ଯଦି ଶୃଙ୍ଖଳିତ ବ୍ୟବସ୍ଥା ବା ମନ୍ଦିର ପାଖରେ କିଛି କୋଭିଡ୍ ସେଣ୍ଟର କରିକି ଟେଷ୍ଟ କରି ଲୋକଙ୍କୁ ସଙ୍ଗେ ସଙ୍ଗେ ଯଦି ଛଡ଼ାଯାଏ ତାହେଲେ ମୁଁ ଭାବୁଛି ଲୋକ ଟିକେ ଅଧିକ ଆସିପାରିବେ। ବର୍ତ୍ତମାନ ଆଜ୍ଞା ଆମର କୋଭିଡ୍ ଯେଉଁ ନେଗେଟିଭ ଯେଉଁ ପଜିଟିଭ ହେବ ଆଜ୍ଞା, ସେତେବେଳେ ଯଦି ଲୋକ ଆସିବେ ଆମର ବାହାର ଲୋକ ଆରାମସେ ଆସିକିରି ବେପାର ଯାହା ଯେମିତି ଆଗରୁ ଯେମିତି ବେପାର ହେଉଥିଲା ସେମିତି ବେପାର ଆଜ୍ଞା ଆମର ହେବ। ଏଇନାକି ବର୍ତ୍ତମାନ ଆଜ୍ଞା 200-300 ଯାହା ବେପାର କିଛି ଅଟୁନି, କିଛି ବି ହେଉନି ଆଜ୍ଞା। କରୋନା ସକାଶେ 9 ମାସ ପୂର୍ବରୁ ଭଲ ବେପାର କରୁଥିଲୁ, ଦୁଇ ପଇସା କମେଇକି ଫ୍ୟାମିଲି ଚଳାଉଥିଲୁ। କରୋନା ହେବା ଦିନଠାରୁ ବେପାର କିଛି ନାହିଁ, ଦିନକୁ 150-200 ଟଙ୍କା ବେପାର କରୁଛୁ, ସେଥିପାଇଁ ଚଳିବାକୁ ବହୁତ କଷ୍ଟ ହେଉଛି। ଲୋକମାନେ ଆସିଲେ ବସିଲେ ବୁଲିଲେ, ତେଣୁ ଏଇ ଜାଗାଟା ଯେଉଁ ଏଇ ଜାଗାଟା ମରୁଡ଼ିଆ ହୋଇକି ଥିଲା, ତେଣୁ ଯେତେବେଳେ ସବୁ ଲୋକ ଆସିଲେ ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ବେପାର ତ ଯାହା ହେଉଛି କିନ୍ତୁ ଲୋକମାନେ ଯେଉଁ ଆସିଲେ ଆମେ ତାଙ୍କୁ ଦେଖିକି ଆମ ମନ ଖୁସି ହେଇଯାଉଛି। ଅନ୍ୟପଟେ January 3ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିବା ବେଳେ ଶ୍ରଦ୍ଧାଳୁମାନେ ପ୍ରଶାସନର ଏସ୍ଓପି ମାନି ଦର୍ଶନ କରୁଛନ୍ତି। ସର୍ବସାଧାରଣଙ୍କ ଦର୍ଶନ ପରେ ଏବେ କିଛି ବାହାର ଭକ୍ତ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ପ୍ରଶାସନ କହିଛି। ଅନ୍ୟପଟେ ଅନେକ ଶ୍ରଦ୍ଧାଳୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଆଣିବା ଅସମର୍ଥ ହେଉଥିବାରୁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେବେ କୋଭିଡ୍ ରିପୋର୍ଟ ନିୟମକୁ କୋହଳ କରିବା ସହିତ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରୀରେ କୋଭିଡ୍ ଟେଷ୍ଟର ବ୍ୟବସ୍ଥା କରିବାକୁ ସେବାୟତମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବର୍ତ୍ତମାନ ସିଂହଦ୍ୱାର ମୁହଁରେ ବର୍ତ୍ତମାନ ଯେଉଁଭଳି ଭାବରେ ଭକ୍ତ ମାଳମାଳ, ସେଠି କିଏ ସେ ମାନୁଛି କେଉଁ କଥା? ତେଣୁକରି ମନ୍ଦିରଟାକୁ ଖାଲି ସିନା ବାରଣ କରାଯାଉଛି, ନହେଲେ ଆଉ ସବୁ ଜାଗାରେ ଖୋଲାମେଲା ଚାଲିଛି। ତେଣୁକରି ଜିଲ୍ଲା ପ୍ରଶାସନ ଟେଷ୍ଟର ବ୍ୟବସ୍ଥା ଆଉ ଥରେ କରନ୍ତୁ, ଏବଂ ବର୍ତ୍ତମାନ ସଂକ୍ରମଣ ରୋକିବା ବି ବ୍ୟବସ୍ଥା ଟିକେ କମ୍ ସଂଖ୍ୟକ ଅଛି, ଏବଂ ଭ୍ୟାକ୍ସିନ୍ ବି ଆସିଗଲାଣି, ଏଇ ମାସରେ ବି ଦିଆଯିବ। ତେଣୁ ବି ତା ପୂର୍ବେ ବି ସରକାର ଆଉ ଟିକେ ସତର୍କ ହେବା ଦରକାର, ଏବଂ ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ୍ ପରୀକ୍ଷା ଚଲେଇଥିଲେ ତାକୁ ପୁଣି କିଛି ଦିନ ଚାଲିବା ଦରକାର। ତା ଉପରେ ଯାଞ୍ଚ କରୁଛୁ ପ୍ରତ୍ୟେକ ଦିନ କେତେ ଲୋକ ହେଉଛନ୍ତି, ଏବଂ ପ୍ରତ୍ୟେକ ଦିନ ଭକ୍ତଙ୍କ ସଂଖ୍ୟା କେତେ ଆସୁଛି, ଏବଂ ଆମର କ'ଣ ଫ୍ରାକ୍ଚର୍ ଅଛି ତାକୁ ଦେଖି, ଯେହେତୁ ଆଉ କିଛି ଦିନ ପରେ ମାଘ ସପ୍ତମୀ ଯେଉଁ ରହିଛି, ବହୁତ ଲୋକ ବାହାରୁ ଆସନ୍ତି, ତେଣୁକରି ଆଉ ଯଦି କିଛି ଏଇଭଳିଆ କୋଭିଡ୍ ପଜିଟିଭ୍ ପେସେଣ୍ଟ ଯଦି ଆସିଯିବେ ତାହେଲେ ଚାନ୍ସେସ୍ ରହୁଛି। ଏଇ ପିରିୟଡ଼ଟା ବହୁତ ମାନେ ଇମ୍ପୋର୍ଟାନ୍ସ ପିରିୟଡ଼, ତେଣୁକରି ଆମେ ଆଶା କରୁଛୁ ଭକ୍ତ ସଂଖ୍ୟା ଦେଖିକରି ଏବଂ ପେଣ୍ଡେମିକ୍ର ସିଚୁଏସନ୍ ଦେଖିକି ତା ଉପରେ ପ୍ରଶାସନ ନିଷ୍ପତ୍ତି ନେବ। ଜିଲ୍ଲା ବାହାରର ଭକ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବାରୁ ଶ୍ରଦ୍ଧାଳୁ ସଂଖ୍ୟା କମୁଥିବା ଦେଖିବାକୁ ମିଳିଛି। ତେବେ କୋଭିଡ୍ କଟକଣାକୁ ସାମାନ୍ୟ କୋହଳ କରାଗଲେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ବିଚାର ବିମର୍ଶ କରିବାର ଆବଶ୍ୟକତା ଥିବା ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।